ଫ୍ରେଣ୍ଡସ୍, ଆମେ ଲାଇଫ୍ରେ ବହୁତ ଟାଇମ୍ ଚିନ୍ତା କରୁ କି ଆମେ ଯେଉଁଟା କରୁଛୁ, ଯେତିକି କରୁଛୁ, ସେଇଟା ସବୁଠୁ ଆମର ବେଷ୍ଟ କରୁଛୁ, ତାଠୁ ଅଧିକ ଆମେ କିଛି କରିପାରିବା ନାହିଁ କି ଆମେ ଚେଷ୍ଟା ବି କରୁନେ। କିନ୍ତୁ ଆମ ସାଇଡ଼୍ରେ ଯେଉଁ ଲୋକ ସଫଳ ହୁଅନ୍ତି କି ସକ୍ସେସ୍ ହେଇଥାନ୍ତି, ତ ତାଙ୍କୁ ଦେଖି ଆମେ ଈର୍ଷା କରୁ ଆଉ ଚିନ୍ତା କରୁ କି ସିଏ କେମିତି ସକ୍ସେସ୍ ହେଲେ, କିନ୍ତୁ ଆମେ କେମିତି କିଛି ନୂଆ କରିବା ସେ କଥା ଚିନ୍ତା କରୁନେ କି ଚେଷ୍ଟା ବି କରୁନେ। ଫ୍ରେଣ୍ଡସ୍, ଆମେ ଚାହିଁଲେ ବହୁତ କିଛି କରିପାରିବା ଆଉ କରିବା ବି ନିହାତି ଦରକାର। କିନ୍ତୁ ବର୍ତ୍ତମାନର ଆମର ପ୍ରେଜେଣ୍ଟ ସିଚୁଏସନ୍କୁ ନେଇ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି ସେୟାର କରିବାକୁ ଯାଉଛି। ମୁଁ ଆପଣଙ୍କ ଫ୍ରେଣ୍ଡ ମିହିର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଏସ୍ new ଟପିକ୍କୁ ସ୍ୱାଗତ କରୁଛି। ଆଶା କରେ ଏ ଷ୍ଟୋରି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଗୋଟେ ହାତୀର କଥା ଚିନ୍ତା କରନ୍ତୁ, ଯାହାକୁ ଜଙ୍ଗଲରେ ଅନ୍ୟ ବଡ଼ ବଡ଼ ପଶୁମାନେ ଡରନ୍ତି, କାହିଁକି ନା ହାତୀ ସବୁଠୁ ବଳବାନ ଆଉ ସବୁଠୁ ବଡ଼ ପଶୁ। କିନ୍ତୁ ହାତୀକି ଯିଏ ପାଳୁଛି, ତା ମାହୁନ୍ତ, ସେ ହାତୀକୁ ଗୋଟେ ସାମାନ୍ୟ ରସି ସାହାଯ୍ୟରେ ତାର ଗୋଟେ ଆଗ ଗୋଡ଼କୁ ବାନ୍ଧିକିରି ରଖୁଛି। ଆଉ ସେ ରସି ହାତୀ ପାଇଁ କିଛି ନୁହଁ, ସେ ଚାହିଁଲେ ସେ ରସିକି ଛିଡ଼େଇକିରି କିଛି ବି କରିପାରିବ। ତଥାପି ହାତୀ ତା ନିଜକୁ ସେ ରସିରୁ ସେ ଅଲଗା କରିପାରୁନି। କାହିଁକି ଜାଣିଛନ୍ତି ଫ୍ରେଣ୍ଡସ୍? ସେ ଯେତେବେଳେ ଛୋଟ ଥିଲା ନା, ତା ମାହୁନ୍ତ ତାକୁ ସେଇ ରସିରେ ବାନ୍ଧିକି ରଖିଥିଲା। ତ ସେତେବେଳେ ସେ ବହୁତ ଚେଷ୍ଟା କଲା ପରେ ବି ସେ ରସିକୁ ଛିଡ଼େଇ ପାରିନଥିଲା। ଯେହେତୁ ସେତେବେଳେ ସିଏ ଛିଡ଼େଇ ପାରିନଥିଲା, ଏବେ କେମିତି ଛିଡ଼େଇବ? କିନ୍ତୁ ସେ କେବେ ବି ଚେଷ୍ଟା କରୁନି। ସେତେବେଳେ ସିଏ ଛୋଟ ଥିଲା ଆଉ ତାର ଏତେ ପାୱାର ନଥିଲା, କିନ୍ତୁ ଏବେ ସେ ଚାହିଁଲେ ସେ ରସିକୁ ଆରାମସେ ଛିଡ଼େଇ ପାରିବ। କେବଳ ତାର ମାଇଣ୍ଡ ସେଟ୍ ଏମିତି ହେଇଯାଇଛି କି ସେ ରସିକୁ କେବେ ବି ଛିଡ଼େଇବାକୁ ଚେଷ୍ଟା ହିଁ କରିନି। ଫ୍ରେଣ୍ଡସ୍, ହାତୀ ଭଳି ଆମମାନଙ୍କ ମାଇଣ୍ଡ ସେଟ୍ ଏମିତି ଥାଏ କି କିଛି ପୁରୁଣା ସମସ୍ୟା, ଭୁଲ ଆଉ ବିଫଳତା ପାଇଁ ଆମେ କିଛି ନୂଆ ଆଉ ବଡ଼ କରିବା ପାଇଁ ଚେଷ୍ଟା ହିଁ କରୁନେ। ଆମର ଏମିତି ଭାବନା ବାସ୍ତବରେ ଭୁଲ। ଆମକୁ ଚିନ୍ତା କରିବା ଦରକାର, ଲାଇଫରେ ଯଦି ଆମକୁ କିଛି ଅସଫଳତା ଘଟୁଛି, ତା ଦେହରୁ ଆମେ ବହୁତ କିଛି ଶିଖିବାକୁ ପାଉଛେ ଆଉ ଜୀବନରେ ସଂଘର୍ଷ କରିବା ବି ନିହାତି ଦରକାର। ଆଉ କଥାରେ ଅଛି, ଯେଉଁମାନେ ଲାଇଫରେ ଚେଷ୍ଟା କରନ୍ତି ସେମାନେ ଲାଇଫରେ କେବେ ହାରନ୍ତି ନାହିଁ। ଫ୍ରେଣ୍ଡସ୍, ମୋର ଏଇ ଛୋଟ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ଦିଅନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ବେଟର୍ ବନେଇବ ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଷ୍ଟୋରି ଆଣିଦେବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋର ପ୍ରତିଟି ନ୍ୟୁ ଅପଡ଼େଟ୍ ଜାଣିପାରିବେ। ଶେଷରେ ଏତିକି କହିବି, ନିଜେ ସୁସ୍ଥ ରୁହନ୍ତୁ ଆଉ ପଜିଟିଭ୍ ମାଇଣ୍ଡସେଟ୍ ରଖି କାମ କରନ୍ତୁ। ଦିନେ ନା ଦିନେ ସକ୍ସେସ୍ ନିଶ୍ଚିନ୍ତ ହେବା। ଜୟ ଜଗନ୍ନାଥ।